ଏ ହେଉଛି ମା ମଙ୍ଗଳା ପୀଠ। ପାରା ଓ ତେନ୍ତୁଳିଆ ଗ୍ରାମର ଗ୍ରାମ ଦେବତୀ। ଯେକୌଣସି ଶୁଭ କାମରେ ମାଙ୍କ ପୂଜା ଆଗ କରାଯାଇଥାଏ। ଏହା କଲେ ସଫଳ ହୋଇଥାଏ ବୋଲି ପରମ୍ପରା ରହିଆସିଛି। ମାଙ୍କୁ ମାନସିକ କରି ଅନେକ ଶ୍ରଦ୍ଧାଳୁ କୃତିତ୍ୱ ଅର୍ଜନ କରିଛନ୍ତି ବୋଲି କିମ୍ବଦନ୍ତୀ ରହିଛି। ମାଙ୍କ ପାଖରେ ପ୍ରତିଦିନ ପୂଜାର୍ଚ୍ଚନା ପୂର୍ବକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖାଯାଏ। ମାଙ୍କର ପୂଜା ପ୍ରତ୍ୟେକ ସଂକ୍ରାନ୍ତିରେ ଭଲ ଭାବରେ କରାଯାଏ ଓ ପଣାଖିଆ ସଂକ୍ରାନ୍ତିରେ ଏହାର ବଡ଼ ପର୍ବ ହୋଇଥାଏ। ଆଉ ଏଥିରେ ବହୁତ ଆଡ଼ୁ ଅନେକ ଶ୍ରଦ୍ଧାଳୁ ଭିଡ଼ ଜମେଇଥାନ୍ତି। ପୂଜାଟି ବଡ଼ ଧୁମଧାମରେ ପଣାଖିଆ ସଂକ୍ରାନ୍ତିରେ ବଡ଼ ଧୁମଧାମରେ ପାଳିତ ହୋଇଥାଏ।